ବାଚସ୍ପତି ଟାଣିଲେ ମା ସୁଭଦ୍ରାଙ୍କ ରଥ। ଜଗତରନାଥ ଜଗନ୍ନାଥଙ୍କର ଲୀଳା ଅପାର। ଶ୍ରୀକ୍ଷେତ୍ର ପୁରୀ ସହ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଅନୁଷ୍ଠିତ ହେଉଛି ରଥଯାତ୍ରା। ଏହି ଅବସରରେ ରଣପୁରରେ ମଧ୍ୟ ଆଜି ଅନୁଷ୍ଠିତ ହୋଇଛି ରଥଯାତ୍ରା। ସିଂହଦ୍ୱାରଠାରୁ ପ୍ରଭୁ ବଳଭଦ୍ରଙ୍କ ରଥକୁ ଟାଣି ନେଇଛନ୍ତି ଭକ୍ତମାନେ। ହରିବୋଲ ହୁଳହୁଳି ସହ ବୀରବାଦ୍ୟ ଘଣ୍ଟ ଘଣ୍ଟାରେ ଭକ୍ତମାନେ ଟାଣି ନେଇଛନ୍ତି ପ୍ରଭୁ ବଳଭଦ୍ରଙ୍କ ରଥକୁ। ସେହିଭଳି ମା ସୁଭଦ୍ରାଙ୍କ ରଥକୁ ଟାଣିଛନ୍ତି ମହିଳା ଭକ୍ତମାନେ। ମହିଳା ଭକ୍ତମାନଙ୍କ ସହ ସାମିଲ ହୋଇଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ମହିଳା ଭକ୍ତମାନଙ୍କ ସହ ଆନନ୍ଦ ଉଲ୍ଲାସରେ ରଥ ଟାଣିଛନ୍ତି ସୁରମା ପାଢ଼ୀ। ମା ସୁଭଦ୍ରା ହେଉଛନ୍ତି ଶକ୍ତିର ପ୍ରତୀକ। ମହିଳାମାନଙ୍କ ଉପରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ, ଏହା ସହ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି ସୁରମା ପାଢ଼ୀ। ବହୁଳ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ରଣପୁର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍।